ମାତ୍ର 30 ଟଙ୍କାରେ ଧବଳେଶ୍ୱର ଦର୍ଶନ। ଓಂ ଧବଳେଶ୍ୱରାୟ ନମ, ଓଁ ଧବଳେଶ୍ୱରାୟ ନମ, ଓଁ ଧବଳେଶ୍ୱରାୟ ନମ। ଆସନ୍ତୁ ଜାଣିବା। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟ ମଧ୍ୟ କରିବେ, ଜୟ ଧବଳେଶ୍ୱରାୟ ନମ ଲେଖିଦେବେ। ଆସନ୍ତୁ ଏବେ ଜାଣିବା, ମାତ୍ର 30 ଟଙ୍କାରେ କିପରି ଧବଳେଶ୍ୱରରେ ଆମେ ପହଞ୍ଚି ପାରିବା। ମନେ ରଖନ୍ତୁ, 83 ନମ୍ବର ବସ୍, ଆମ ବସ୍, 83 ନମ୍ବର ବସ୍। ମନେ ରଖିଥିବେ, 83 ନମ୍ବର ବସ୍। ଭୁବନେଶ୍ୱରରୁ ବି 83 ନମ୍ବର ଚାଲିଛି, କଟକରୁ ଚାଲିଛି। ମୁଁ କିନ୍ତୁ କଟକ ବିଷୟରେ କହୁଛି ଆଜ୍ଞା। ଆପଣ ଦେଖନ୍ତୁ, ବାଦାମବାଡ଼ି ଯେଉଁ ବସ୍, ନ୍ୟୁ ବସ୍ ଟର୍ମିନାଲରେ ଆମ ବସ୍ ଷ୍ଟାଣ୍ଡକୁ ଯିବେ ଆଜ୍ଞା। ଆମ ବସ୍ ଷ୍ଟାଣ୍ଡରେ 83 ନମ୍ବର ବସ୍ରେ ବସିବେ। ଏଇ 83 ନମ୍ବର ବସ୍ ଆପଣଙ୍କର ବାଦାମବାଡ଼ିରୁ ଛାଡ଼ିବ, ନେଇକି ଧବଳେଶ୍ୱରରେ ପହଞ୍ଚେଇ ଦେବ। ଧବଳେଶ୍ୱରରେ ହିଁ ତାର ଷ୍ଟାଣ୍ଡ ଅଛି। ଧବଳେଶ୍ୱରରେ ହିଁ ସେଠି ଷ୍ଟାଣ୍ଡ ଅଛି, ସେଠି ରହିବ। ସେଠି ରହିଲା ପରେ ଆପଣଙ୍କୁ ଫେର ସେଇଥିରେ ବି ଚଢ଼ିଲେ ତ ଫେର ବାଦାମବାଡ଼ିରେ ଆଣିକି, ନ୍ୟୁ ବସ୍ ଟର୍ମିନାଲରେ ଆଣିକି ଓହ୍ଲେଇ ଦେବ। କେତେ ନମ୍ବର ବସ୍? 83 ନମ୍ବର ବସ୍। ମୋ ପାଖରେ ଟିକେ ଇନଫର୍ମେସନ୍ ନାହିଁ ସେଇ 83 ନମ୍ବର, କିନ୍ତୁ ଭୁବନେଶ୍ୱରରୁ ଆସୁଛି। ଆପଣମାନେ ବି ଭୁବନେଶ୍ୱରରୁ କେତେ ଟଙ୍କା ପଡ଼ୁଛି, ୟା ପର ଭିଡ଼ିଓରେ ନିଶ୍ଚିତ ମୁଁ ଜଣାଇବି ଆପଣଙ୍କୁ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟ ମଧ୍ୟ କରିବେ। ଧବଳେଶ୍ୱର ପୀଠର ଗୋଟେ ସୁନ୍ଦର କଥାଟେ କହୁଛି। ଆପଣ ଯଦି ଏଇ ବ୍ରିଜ୍ ଏପଟରୁ ଗାଡ଼ିରୁ ଓହ୍ଲେଇଲା ପରେ ଯଦି ଆପଣ ବ୍ରିଜ୍ ଏପଟରୁ ଭୋଗ କିଣିକି ନେଇକି ଯାଉଛନ୍ତି, ତାହେଲେ କ'ଣ କରିବେ ଆଜ୍ଞା, ସେଟାକୁ ବ୍ୟାଗ୍ ହେଉ ବା ଶାଢ଼ୀ ହେଉ, ଯାହା ହେଉ, ଯେଉଁଥିରେ ହେଉ ଢାଙ୍କିକି ନେବେ। ଯଦି ଆପଣ ଖୋଲା ଧରିକି ଯାଉଛନ୍ତି ନା, ସେ ପାଖରେ ଯେଉଁ ଥିବେ ମାଙ୍କଡ଼, ସିଧା ଆସିବେ, ଛଡ଼େଇକି ନେଇଯିବେ। ଯାହା ହଉ, ସିଏ ବି ଗୋଟେ ସେବା, କିଛି ନାହିଁ। ଆପଣମାନେ ଲକ୍ଷ୍ୟ କରିବେ, ଲକ୍ଷ୍ୟ କରିକି ଯିବେ। ମାଙ୍କଡ଼ ଆସିକି, ଆମେ ବି ଯାଇଥିଲୁ, ମାଙ୍କଡ଼ ଆମେ ବି ଜାଣିନାହୁଁ, ମାଙ୍କଡ଼ ତାଙ୍କର ଧରିକି ଛଡ଼େଇକି ନେଇ ପଳେଇଲେ।